कटक नुआबजार पोता पोखरी सरस्वती शिशु विद्या मंदिर 35वां वार्षिक उत्सव नेताजी खेलपड़िया अनुष्ठित होईछि। विद्यालय परिचालना कमिटी सभापति नंदिता पंडा सभापतित्वरे उत्सव आरंभ होता बेले मुख्य अतिथि भाव विद्यालय और गणशिक्षा विभाग मंत्री समीर रंजन दास जोगदे प्रदीप प्रज्वलन करने कार्यक्रम को उद्घाटन करते। शिशु मानू उत्तम संस्कार शिक्षा प्रदान करने द्वारा से भविष्य उज्जवलमय राज्य उन्नतमान शिक्षार प्रसार द्रुत गति मंत्री वक्तव्य रखिथिले। मुख्य वक्ता भाव पूर्वतन उच्च शिक्षा निर्देशक तथा ओडिशा लोकसेवा आयोग अध्यक्ष डॉक्टर सत्यकाम मिश्र जोगदे शिशु मान सामग्रिक विकास केवल शिक्षा माध्यम ही संभव होते। सम्मानित अतिथि भाव कटक महानगर निगम मेयर सुभाष सिंह चौद्वार कटक पूर्वतन विधायक डॉक्टर प्रभात रंजन विश्वाल जय भारत स्पाइसेस परिचालना निर्देशक शिल्पोद्योगी सुशांत कुमार पंडा उत्सव में जोग देते। विद्यालय परिचालना कमिटी उपसभापति प्रदीप्त कुमार जेना अतिथि परिचय प्रदान करते। संपादक ललितेन्दु कानुनगो स्वागत भाषण प्रदान करते। प्रधान आचार्य मनोज रंजन सेठी वार्षिक बरणी पाठ करते। अवसर में विद्यालय मुखपत्र अनेसा अतिथि मान द्वारा उन्मोचन कर 2021-22 मैट्रिक परीक्षा 90% नंबर रखि A1 ग्रेड रे पास कर 56 जन पठाणी सामंत गणित प्रतिभा NRTS और सरकारी वृत्ति पाई छात्र छात्री मानू अतिथि माने ट्रॉफी दे पुरस्कृत करते। परे परे प्रथम रु दशम श्रेणी शिशु मान द्वारा नाच गीत ओडिसी संगीत सांस्कृतिक कार्यक्रम परिवेषण करा जायथिला। ମାନେ ଆଜିର ଦିନରେ ରାଜ୍ୟ ଆଜି 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛି ଆଉ 13 ବର୍ଷ ପରେ। ତେଣୁ ସେଥିପାଇଁ ଆଜିର ଦିନରେ ରାଜ୍ୟ ସରକାରମାନେ ବିଶେଷ ଭାବରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆହେଇଛି ଦେଉଛନ୍ତି ଏବଂ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖିବେ ଶିକ୍ଷା ବ୍ୟବସ୍ଥା ସହିତ ଯେଉଁଗୁଡ଼ିକ ଜଡ଼ିତ ଅଛନ୍ତି। ତେଣୁ ଆମେ ଆଶା କରିବା ଆମ ପିଲାମାନେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତୁ ଏବଂ 13 ବର୍ଷ ପରେ ଯେତେବେଳେ 100 ବର୍ଷ ରାଜ୍ୟ ପୂର୍ତ୍ତି ପାଳନ କରିବ ସେତେବେଳକୁ ଓଡ଼ିଶାର ନେତୃତ୍ୱ ଭାରତ ବର୍ଷରେ ନିଅନ୍ତୁ ତାହା ହିଁ ପିଲାମାନଙ୍କ ପାଖରୁ ଆମେ ଆଶା କରିବା। ନିଶ୍ଚିତ ଅଭିଭାବକମାନେ ପିଲାମାନଙ୍କୁ ଗୋଟେ କେତେ ନମ୍ବର ରଖିଲେ ପିଲାଟି ମୋର କେତେ ନମ୍ବର ରଖିବ ଏଇ ଯେଉଁ କଥାକୁ ନେଇକରି ପିଲାମାନଙ୍କ ଭିତରେ ଯେଉଁ ଭୟର ବାତାବରଣ କରୁଛନ୍ତି ଯେଉଁ ଚାପଗ୍ରସ୍ତ କରୁଛନ୍ତି ପିଲାଟି ଆଉ ଆଗକୁ ଯିବାର ଅବକାଶ ପାଇପାରୁନି। ଏବଂ ଦ୍ୱିତୀୟ କଥାଟି ହେଉଛି ପିଲାମାନଙ୍କୁ ଏତେ ସେଲ୍ଫ ସେଣ୍ଟର୍ଡ କରିଦେଉଛନ୍ତି ଘରୁ ମାନେ ପିଲାମାନଙ୍କୁ ବାହାରକୁ ଯିବାର ଖେଳିବା ତାଙ୍କର ମାନସିକ ବିକାଶ କରିବାର ଯେଉଁ ପ୍ରକ୍ରିୟା ସେଇଟା କେଉଁଠି ନା କେଉଁଠି କ୍ଲୋଜ୍ ହୋଇଯାଉଛି। ସମାଜ ପ୍ରତି ଯେଉଁ ଗୁରୁତ୍ୱ ରହିବା କଥା ପିଲାମାନଙ୍କୁ ସେଇଟା ପ୍ରଥମରୁ ଶିଖାଯାଉନାହିଁ ତାଙ୍କ ପରିବାର ପ୍ରତି ସେଣ୍ଟ୍ରିକ୍ ହୋଇଯାଉଛନ୍ତି। ତେଣୁ ଏସବୁ କଥାଗୁଡ଼ିକର ଆଜି ଆବଶ୍ୟକତା ଅଛି ଏବଂ ଗାର୍ଡିଆନ୍ ମାନେ ପିଲାମାନଙ୍କୁ ATM ମେସିନ୍ ତିଆରି କରିବାର ଯେଉଁ ମନୋଭାବ ଅଛି ସେଥିରୁ ସେମାନେ ନିବୃତ୍ତ ରହିବା ଦରକାର। ଓଡ଼ିଶା ସରକାରଙ୍କ ଯେଉଁ ବିଦ୍ୟାଳୟର ଏବେ ସବୁ ଡେଭଲପ୍ ହେଉଛି ଓଡ଼ିଆ ପିଲାଙ୍କୁ ଯେଉଁ ଆଗ୍ରହ କରାହେଉଛି ସ୍କୁଲମାନଙ୍କୁ ଏବେ କରାଗଲା କିନ୍ତୁ ଯଦି ଓଡ଼ିଶାରେ ଯଦି ଆମର ଓଡ଼ିଆ ଆଜି ଥାଏ ସେ ବଞ୍ଚାଇ ରଖୁଛନ୍ତି କେବଳ ହେଉଛନ୍ତି ଆମ ସରସ୍ୱତ ଶିଶୁ ମନ୍ଦିର। ମୁଁ ପୂର୍ବରୁ ପ୍ରାୟ 10 ବର୍ଷ ଏହି ସରସ୍ୱତ ଶିଶୁ ମନ୍ଦିରରେ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିଥିଲି ଆ ଭିତରେ ବହୁତ ଭାଗରେ ମୁଁ ଜଡ଼ିତ। ତେଣୁ ଯେଉଁ ବିଦ୍ୟାଳୟରେ ମାନେ ପିଲାମାନଙ୍କୁ ଯଦି ତିଆରି କରିବାର ମେସିନ୍ ହୋଇଥାଏ ସେ ହେଉଛି ପ୍ରକୃତ ଭାବରେ ଆମର ଓଡ଼ିଆ ପରମ୍ପରାକୁ ଆଜି ଜାବୁଡ଼ି ରଖିଛି ସରସ୍ୱତ ଶିଶୁ ମନ୍ଦିର ବିଶେଷ ଭାବରେ ଅଲ୍ ଓଡ଼ିଶା ଯେତେ ସରସ୍ୱତ ଶିଶୁ ମନ୍ଦିର ସମସ୍ତେ ଏଥିରେ ଲାଗି ପଡ଼ିଲେ। ଯାହା ହେଉ ଆମର ଆଜି ରାଜ୍ୟ ସରକାର ମଧ୍ୟ ନିଦ ଭାଙ୍ଗିଛି ମଧ୍ୟ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦୁଇଟା ଯଦି ରହେ ରାଜ୍ୟ ପାଇଁ ମଣିଷ ପାଇଁ ଯେମିତି ସ୍ୱାସ୍ଥ୍ୟ ସୁସ୍ଥ ଦରକାର ସେମିତି ଭଲ ସ୍ୱାସ୍ଥ୍ୟ ଆଉ ଭଲ ଶିକ୍ଷା ହେଲେ ନିଶ୍ଚିତ ଆଗକୁ ବଢ଼େ। ସେହିଭଳି ଆଜି ଆମ ଓଡ଼ିଶାର ସ୍ୱାସ୍ଥ୍ୟ ଆଉ ଶିକ୍ଷା ଦୁଇଟାକୁ ଆଗେଇଛି ନିଶ୍ଚିତ ଓଡ଼ିଶା ଆଜି ଗୋଟେ ପ୍ରଗତି ରାଜ୍ୟ ଭାବରେ ପଡ଼ିବ ନିଶ୍ଚିନ୍ତରେ ବହୁତ ଭଲ ବାର୍ତ୍ତା ଯିବ କାରଣ ଶିକ୍ଷା ସହିତ ବି ଲୋକମାନେ କଳା ପ୍ରଦର୍ଶନ ପିଲାମାନଙ୍କର ଗୋଟେ ସୁଯୋଗ ମିଳିଲା ଏବଂ ନିଶ୍ଚିନ୍ତ ଭାବରେ ସେମାନେ ପାଠ ପଢ଼ିବା ସହିତ ଏମାନଙ୍କୁ ଆଗକୁ ଯିବାର ଗୋଟେ ଉତ୍ସାହ ପ୍ରଦାନ କରିବ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ପ୍ରୟାସ ଏବଂ ଶିକ୍ଷା ଯେଉଁ ଅଛି ଶିକ୍ଷାର ମାନ ବଢ଼ିବା ଦରକାର ଏବଂ ଓଡ଼ିଶାରେ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଅଗ୍ରଣୀ ଭୂମିକା ଲାଭ କରୁଛି ତାକୁ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। ସାରା ରାଜ୍ୟରେ ଯେତେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି ପୋତାପୋଖରୀ ନୂଆବଜାର ସରସ୍ୱତୀ ଶିଶୁ ମନ୍ଦିର ରେଜଲ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ ସମସ୍ତ ପ୍ରଧାନ ଆଚାର୍ଯ୍ୟ ଗୁରୁଜୀ ଗୁରୁମା
समस्त को अशेष अशेष कृतज्ञता जनाउछन्। शिक्षा उपरे प्राधान्य दिया जाइछ, केवल एतिकी वार्ता रहिबो। ये होउछि मनीष तयारी कारखाना। ए मनीष तयारी कारखाना भल मनीष तयारी करिबा लक्ष्य, जो पिला मानंकर छात्र छात्री मानंकर बापा मा पाठ पढ़ेबा को पठौछन्, अंततः से माने निजे कॉन्शियस हेबे, निजे आगे जानिबो मो पिलाटा को मो भल आमे भल मनीष तयारी करिबो। जोदिन से लक्ष्य रे समस्ते पहुंची जिबे, निश्चिंत भाव रे पिलाटी समाज रे भल मनीष हबो। सबु बापा चाहिबे मो पुओ झियो आईएस हो, इंजीनियर हो, डाक्टर हो, निश्चिंत चाहिबा स्वाभाविक। सेतिपाई समस्ते कठिन परिश्रम करिबा उचित। पिला मानको बापा माने सेतिकी कठिन परिश्रम करिया पई ध्यान देबे, एवं ता सहित चिंता करिबे समाज चाहुचि भल मनीष, सुस्थ समाज रे भल मनीष आवश्यक पडुचे। कटक रो बलराम नायकंक रिपोर्ट, कामयाब टीवी।